ଆଜି ସରୁଛି ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣାଙ୍କ କାର୍ଯ୍ୟକାଳ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରୂପେ 16 ମାସର କାର୍ଯ୍ୟକାଳରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। 12 ଜୁଲାଇ 2021ରେ ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ଜଷ୍ଟିସ୍ ରମଣାଙ୍କ ରାୟ ଚର୍ଚ୍ଚାରେ ରହିଥିଲା। ଜଷ୍ଟିସ୍ ରମଣାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ସର୍ବାଧିକ 11 ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ, ଫଳରେ ଓଡ଼ିଶା ହାଇକୋର୍ଟରେ 10 ଜଣ ବିଚାରପତିଙ୍କ ନିଯୁକ୍ତି ହୋଇପାରିଥିଲା। 16 ମାସର କାର୍ଯ୍ୟକାଳରେ ଜଷ୍ଟିସ୍ ରମଣା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିମାନଙ୍କ ଯୁଗ୍ମ ସମ୍ମିଳନୀ ଆୟୋଜନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସେପଟେ କାଲି ନୂତନ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଦେଶର 49ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଉଦୟ ଉମେଶ ଲଳିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ଜଷ୍ଟିସ୍ ଲଳିତ ଟ୍ରିପଲ ତଲାକ ଉଚ୍ଛେଦ ଭଳି ଅନେକ ଐତିହାସିକ ରାୟ ଦେଇ ଚର୍ଚ୍ଚାରେ ଥିଲେ। ଦେଶର 49ତମ ପ୍ରଧାନ ବିଚାରପତି ଭାବେ ସେ ମାତ୍ର 74 ଦିନ ପାଇଁ କାର୍ଯ୍ୟ କରିବେ। ଚଳିତ ବର୍ଷ ନଭେମ୍ବର 8ରେ ସେ ଅବସର ନେବେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଆଜି ଅବସର ନେବେ ସିଜେଆଇ? ଅଧିକ ନିଶ୍ଚିତ ଭାବେ ଆଜି ପ୍ରଧାନ ବିଚାରପତି ଭାବେ ଯୋଉ 48ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିଥିଲେ, ପାଖାପାଖି 16 ମାସ ସେ କାର୍ଯ୍ୟ କରିଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ସେ ଦେଇଛନ୍ତି ତାଙ୍କର 16 ମାସ କାର୍ଯ୍ୟକ୍ଷେତ୍ରରେ। ଆଜି ମଧ୍ୟ ଶେଷ ଦିନ ରହିଛି, ଶେଷ ଦିନରେ ମଧ୍ୟ 2-4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଡ୍ କରିବା ପାଇଁ ଚାହିଁବି ଚିନ୍ମୟୀ। ଯୋଉ ଫ୍ରି ସ୍କିମକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟରେ ମ୍ୟାଟରଟି ଶୁଣାଣି ହେଉଛି, ଆଜି ମଧ୍ୟ ତାର ଶୁଣାଣି ହେଉଛି। ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇପାରନ୍ତି ତାହା କୋଉ ସ୍କିମଟା ଜନକଲ୍ୟାଣ ପାଇଁ ଏବଂ କେଉଁ ସ୍କିମଟା ଲୋକଙ୍କ ରାଜସ୍ୱ ହାନି ହଉଛି, ତେଣୁ ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କିମ୍ବା ନିର୍ଦ୍ଦେଶ ଜାରି କରିପାରନ୍ତି। ଏବଂ ୟା ସହିତ 2007ମସିହାରେ ଗୋଟେ ସ୍ପିଚକୁ ନେଇକି ଯୋଗୀ ଆଦିତ୍ୟନାଥ ଉପରେ ଗୋଟେ ମ୍ୟାଟରଟି ରହିଛି, ଯୋଉଟାକି ସୁପ୍ରିମକୋର୍ଟ ବେଞ୍ଚରେ ମଧ୍ୟ ଆଜି ଶୁଣାଣି ହେବ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ସେଥିରେ ଜଜମେଣ୍ଟ ଦେବେ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ତେଣୁ ୟା ସହିତ ଆଉ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି ଯାହାର ହୁଏତ ହିୟରିଂ ଆଜି ମଧ୍ୟ ସେ କରିପାରନ୍ତି। ପାଖାପାଖି 5-7ଟି ମ୍ୟାଟର ଯୋଉଟାକି ବର୍ତ୍ତମାନ ମଧ୍ୟ ଲିଷ୍ଟେଡ୍ ହେଇଛି ତା ଭିତରେ ଦେଖାଯାଉଛି, 5-7ଟି ମ୍ୟାଟରରେ ମଧ୍ୟ ସେ ରହିଛନ୍ତି। କିନ୍ତୁ ଯାହା ସୂଚନା ରହୁଛି ହୁଏତ ଅପରାହ୍ନ ସୁଦ୍ଧା ତାଙ୍କର କାର୍ଯ୍ୟକାଳ ଆଜି କାର୍ଯ୍ୟ ଦିବସଟି ଶେଷ ହେବ, କାହିଁକିନା 3ଟା ବେଳକୁ ତାଙ୍କର ଯୋଉ ଫେୟାରୱେଲ୍ ଗୋଟେ ଦିଆଯାଉଛି ସୁପ୍ରିମକୋର୍ଟ ପରିସରରେ। ଗତକାଲି ମଧ୍ୟ ଫେୟାରୱେଲ୍ ଦିଆଯାଇଥିଲା, ତେଣୁ ଆଜି ମଧ୍ୟ ଫେୟାରୱେଲ୍ କାର୍ଯ୍ୟକ୍ରମ ରହିଛି। ତାଙ୍କ ବୋର୍ଡ ରୁମ୍ରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସୁପ୍ରିମକୋର୍ଟ ପରିସରରେ। ତେଣୁ ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି ହୁଏତ ଅପରାହ୍ନ ମଧ୍ୟରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ରହିଛି ତାର ହିୟରିଂ କରିବେ। ଏବଂ ନିଶ୍ଚିତ ଭାବେ ଓଡ଼ିଶା ମ୍ୟାଟରରେ ମଧ୍ୟ ସେ ଛାପ ଛାଡ଼ି ଯାଇଛନ୍ତି। ଆପଣଙ୍କର ମନେଥିବ କୋଭିଡ ସମୟରେ ଯୋଉ ରଥଯାତ୍ରା ପାଇଁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଏବଂ ସେତେବେଳେ ମଧ୍ୟ କହିଥିଲେ ଯେ ରଥଯାତ୍ରା ପୁରୀରେ ଅଟକା ଯାଇପାରିବ ନାହିଁ, ପୁରୀରେ ରଥଯାତ୍ରା ହେବ କିନ୍ତୁ ଅନ୍ୟ ଜାଗାରେ ରଥଯାତ୍ରା ହେଇପାରିବ ନାହିଁ ଯେହେତୁ କୋଭିଡ କଟକଣା ରହିଛି। ତେଣୁ ୟା ସହିତ ଖଣି ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ମଧ୍ୟ ସେ ଖବର ପରିବେଷଣ କରିଥିଲୁ, ଖଣିକୁ ନେଇକି ଯୋଉ ଅନେକ ଗୁଡ଼ିଏ ପେଣ୍ଡିଂ ମ୍ୟାଟର ଥିଲା ଏବଂ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଭିମୁଖ୍ୟ କରାଯାଉଥିଲା, ସେଥିପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଆଡଭୋକେଟ ଜେନେରାଲକୁ ସ୍ପଷ୍ଟୋକ୍ତି ରଖିବା ପାଇଁ କହିଥିଲେ। ଏବଂ ଯୋଉ ଆସୁଛନ୍ତି ଯିଏ ଆସନ୍ତାକାଲି ହୁଏତ ଶପଥ ନେବେ ବୋଲି ଗୋଟେ ଆଭାସ ମିଳୁଛି ଜଷ୍ଟିସ୍ ଉଦୟ ଉମେଶ ଲଲିତ, ତାଙ୍କର ମଧ୍ୟ ଅନେକ ଓଡ଼ିଆ ଛାପ ରହିଛି, ଅନେକ ଓଡ଼ିଆ ଯଦି କହିବେ ଅନେକ ଓଡ଼ିଆ ପ୍ରସଙ୍ଗରେ ମଧ୍ୟ ସେ ସୁପ୍ରିମକୋର୍ଟରେ ଅଲରେଡି ପୂର୍ବରୁ ହିୟରିଂ କରିଛନ୍ତି। ତାଙ୍କର ବହୁତ ଟର୍ମ କମ୍ ରହିବ, ନଭେମ୍ବର ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ ନିଶ୍ଚିତ ଭାବେ, ପାଖାପାଖି 74 ଦିନ ସେ କାର୍ଯ୍ୟ କରିବେ। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ମଧ୍ୟ ସେ ରାୟ ଦେଇଛନ୍ତି, ତାଙ୍କର ଅଲଗା ଲମ୍ବା ଏକ୍ସପିରିଏନ୍ସ ରହିଛି। ବିଲକୁଲ ଗଗନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ସିଜେଇ ଅବସର ନେବେ କିନ୍ତୁ ୟା ଭିତରେ ନୂଆ ବିଚାରପତି ମଧ୍ୟ ଶପଥ ଗ୍ରହଣ କରିବେ, ତାଙ୍କ କାର୍ଯ୍ୟକାଳ କେମିତି ରହିବ ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।